ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଟିକାକରଣ ପ୍ରଥମ ପର୍ଯ୍ୟାୟରେ ଆଠ ହଜାର ପାଞ୍ଚଶହ ଛଅଷଠି ଜଣ ସରକାରୀ କର୍ମଚାରୀଙ୍କୁ ଟିକାକରଣ ବା କୋଭାକ୍ସିନ୍ ଦିଆଯିବାର ବ୍ୟବସ୍ଥା ରହିଛି ଯେଉଁଥିପାଇଁ ଜିଲ୍ଲାରେ ସାତଟି ବ୍ଲକ୍ରେ ଚଉରାଳିଶଟି ଟିକାକରଣ କେନ୍ଦ୍ର କରାଯାଇଛି ଭଦ୍ରକ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ହଜାର ପାଞ୍ଚଶହ ଟିକା ଆସିଛି ତେଣୁ ଟିକାକରଣ ପାଇଁ ତିନୋଟି ସ୍ଥାନ କୁଆସ ପିପିସି ବରପଦା ପିଏଚସି ଏବଂ ଜିଲ୍ଲା ପ୍ରଶାସନ ଏବଂ